ରାଜଧାନୀ ରେ ବେକାବୁ କରୋନା, କରୋନା କାୟାରେ ଶିକ୍ଷାନୁଷ୍ଠାନ, ପୁଣି ଘରୋଇ ଶିକ୍ଷାନୁଷ୍ଠାନ ସିଲ୍ କଲା ବିଏମ୍‌ସି। ଶିକ୍ଷାନୁଷ୍ଠାନ ପ୍ରବେଶ ଉପରେ ଲାଗିଲା କଟକଣା। ରାଜଧାନୀ ଭୁବନେଶ୍ୱରରେ କରୋନାର ବେଗ ବେଶ ସ୍ପିଡ୍, ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନକୁ ସିଲ୍ କରୁଛି ବିଏମ୍‌ସି। ଭୁବନେଶ୍ୱର ପଟିଆ ସ୍ଥିତ ଆଲେନ୍ ଶିକ୍ଷାନୁଷ୍ଠାନ, ଯେଉଁଠି 9 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 250 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 9 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କର ଆର୍ଟିପିସିଆର୍ ଟେଷ୍ଟ ହୋଇଥିଲା। ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖାଯାଇଛି। ଭୟଭୀତ କିମ୍ବା ପାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ବିଏମ୍‌ସି ଜେଡିସି ପୁରନ୍ଦର ନନ୍ଦ ସୂଚନା ଦେଇଛନ୍ତି। ଷ୍ଟ୍ରାଟେଜି ଅନୁସାରେ ଆମେ ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁସନ ହଷ୍ଟେଲ ଗୁଡ଼ାକ ଆମର ଟେଷ୍ଟିଂ ଚାଲିଥିଲା। ଆମର ରେଣ୍ଡମ୍ ଟେଷ୍ଟିଂ ବେଳେ ଆମର ପାଖାପାଖି ଆମେ 250 ସାମ୍ପଲ ନେଇଥିଲୁ। ଫେଜ୍ ୱାଇଜ୍ 250 ସାମ୍ପଲରେ ଆମର ପ୍ରଥମ ପର୍ଯ୍ୟାୟରେ ଆମର ପାଖାପାଖି ଆମର 9ଟା ପଜିଟିଭ୍ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ପର୍ଯ୍ୟନ୍ତ ଆସିନି। ସନ୍ଧ୍ୟା ଭିତରେ ଆମ ସମ୍ପୂର୍ଣ୍ଣ 250 ସାମ୍ପଲ ଟେଷ୍ଟର ରିପୋର୍ଟଟା ଆସିଯିବ, ସେତେବେଳେ ଜଣାପଡ଼ିବ। ଆମେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସିଲିଂ କରାହେଇଛି, ସାନିଟାଇସନ୍ କରାହେଇଛି। ଯେଉଁ ତାଙ୍କର ଅଛନ୍ତି, ଯେଉଁ ପଜିଟିଭ୍ ଅଛନ୍ତି ଆମର, ତାଙ୍କୁ ଆମର ଟେକିଂ ଟିମ୍ ଆମର ଅବସ୍ଥା ସବୁ ବୁଝୁଛନ୍ତି, ତାଙ୍କୁ ମେଡିସିନ୍ ଦିଆଗଲାଣି। ସେ ବିଏମ୍‌ସି ତରଫରୁ ଆମକୁ କହିଲେ ଯେ ସେ ଗୋଟେ ସାମ୍ପଲ୍ ଟେଷ୍ଟ କରିବେ। ତ ଆମେ ଏମିତି ଯେଉଁ ପିଲା ଆମର ପଢ଼ୁଛନ୍ତି, ଆମେ ତ ନୋଟିସ୍ ଦେଲୁ କି ଭାଇ ତୁମେ ଆସ, ଫ୍ରି ବିଏମ୍‌ସି ଟେଷ୍ଟ କରୁଛନ୍ତି। ସେମାନେ ଟେଷ୍ଟ କଲେ, ଟେଷ୍ଟ କଲା ପରେ କିଛି ପିଲାଙ୍କୁ ସେମାନେ ଡାଇରେକ୍ଟଲି ଫୋନ୍ କଲେ, ଆମକୁ କିଛି ରିପୋର୍ଟ ଦେଇନାହାନ୍ତି। ତୁମେ ପଜିଟିଭ୍ ଅଛି ଆଉ ତୁମେ ଚୁପଚାପ ରୁହ, ଆଇସୋଲେସନ୍ରେ ରୁହ, ଆଉ ଗୋଟେ ଲିଷ୍ଟ ପଠାଇଦେବେ ତାଙ୍କୁ ମେଡ଼ିସିନ୍ର। ତ ଆମେ ଯେଉଁ ପିଲାମାନେ ଘରେ ରହୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ, ସେମାନଙ୍କୁ ଆମେ ସେ ମେଡ଼ିସିନ୍ ପ୍ରେସ୍କ୍ରିପ୍ସନ୍ ଭାଇ ପଠାଇଦେଲୁ। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ମାନେ ଆମର ସେଟା ରହୁଛନ୍ତି, ତାଙ୍କ ପାଖକୁ ଆମେ ଫ୍ରି ମେଡ଼ିସିନ୍ ପଠାଇ ଦେଇଛୁ। ଅନ୍ୟପଟେ ଅର୍ଗୁଲ ଆଇଆଇଟିରେ 10 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ସୂଚନା ଦେଇଛନ୍ତି। 40 ଜଣ ଛାତ୍ରଙ୍କ ଆର୍ଟିପିସିଆର୍ ଟେଷ୍ଟ କରାଯାଇଥିଲା। ପୂର୍ବରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ନିଜସ୍ୱ ଆଇସୋଲେସନ୍ରେ ଅଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 2 ଜଣ କରୋନା ସଂକ୍ରମିତ ହେବା ପରେ କ୍ୟାମ୍ପସ୍ ଭିତରେ ଭୟ ସହିତ ଘୃଣାର ଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଯୁବ ସଂକଳ୍ପର କାର୍ଯ୍ୟକର୍ତ୍ତାମାନେ କ୍ୟାମ୍ପସ୍ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସ୍ଥାନେ ସ୍ଥାନେ ବ୍ୟାନର ଓ ଷ୍ଟିକର ମାରି ନିବେଦନ କରିଥିଲେ। ମାନେ ବି ଯିଏ ଆସିଥିଲା ପ୍ରଥମ କେସ୍ ସାଙ୍ଗରେ ବୋଧେ 22ରେ ନା କେବେ ଆସିଥିଲା, ଗୋଟେ ବାହାରୁ ହାଇଦ୍ରାବାଦରୁ, ଇଏ ପିଲା ତାକୁ ଆଇସୋଲେସନ୍ ରଖିଲେ। ଆଇସୋଲେସନ୍ ରଖିଲା ପରେ ତାର କିଛି ସିମ୍ପଟମ୍ ବାହାରିଲା, ସିମ୍ପଟମ୍ ବାହାରିଲା ତାକୁ ଟେଷ୍ଟିଂ ପାଇଁ ତାର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ କରାହେଲା। ଆଜି କାଲି ପର୍ଯ୍ୟନ୍ତ ସବୁ କଣ୍ଟାକ୍ଟ ଟ୍ରେସିଂ କରି 45 ଜଣଙ୍କର 45 ପରେ 45 ଜଣଙ୍କୁ ପଠା ହେଇଥିଲା ଆର୍ଟିପିସିଆର୍ ଟେଷ୍ଟ ର ଟେଷ୍ଟ କରିକି ତାଙ୍କର ବାହାରିଲା। କାଲି 8ଟା ବାହାରିଥିଲା, ସମୁଦାୟ 10 ଜଣ ଏବେ ଅଛନ୍ତି। ହଁ ନିଶ୍ଚିତ, ଆମର ଯାଇଥିଲେ ଡକ୍ଟର କାଲି ଟିମ୍ ଯାଇକି ତାଙ୍କୁ ଦେଖିକି ଆସିଛନ୍ତି। ଆଉ ଆମର ଆମେ ତ ସବୁ ଅଫିସର ମାନେ ସେଇଠି ରହିକି ତାଙ୍କୁ ମନିଟର କରୁଛନ୍ତି, ବିଶେଷ କରି ତାଙ୍କ ସ୍ୱାସ୍ଥ୍ୟବସ୍ଥାକୁ ଡକ୍ଟର ମନିଟର କରୁଛନ୍ତି। ତେବେ ରାଜଧାନୀ ସମେତ ସମଗ୍ର ରାଜ୍ୟରେ କରୋନା ସଂକ୍ରମଣ ବେଶ ସଙ୍ଗୀନ ହେବାରେ ଲାଗିଛି, ଯାହା ଚିନ୍ତାଜନକ। ଅନ୍ୟପଟେ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଶିକ୍ଷା ଗ୍ରହଣରେ ବାଧାପ୍ରାପ୍ତ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ, ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।